चंद्र भी पड़े पानी असुविधा सरकार ग्रामांचल पानी जल जोगाण निमंते अनेक पदक्षेप ग्रहण करी मालमाल टंका खर्च करछंती सत किंतु प्रकृत रे ग्रामांचल अधिवासी यार सेवा पाइबार वंचित रहउछंती। इबे भी एमिती अनेक ग्राम अछि जेउटी की लोके नई नालारु जुआ तयारी करी पानी व्यवहार करथिबा देखिबा को मिलुछि। एमिती एक दृश्य देखिबा को मिलिछि जमनक्रिया ब्लॉक बडरामा पंचायत विश्वालपाली ग्रामर चंद्रडी पडारे। एही पडारे प्राय 20 परिवार बसवास करथिबा बेले एठिकार जनसंख्या 100 रे ऊर्ध हेबे। ଏହି ପଡ଼ାରେ ନଳର କୌଣସି ସୁବିଧା ନଥିବା ହେତୁ ବାଧ୍ୟ ହୋଇ ପଡ଼ାବାସୀ ଗୋଟିଏ ନାଳରୁ ଚୁଆଁ ତିଆରି କରି ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ପାଣିର ଅସୁବିଧାକୁ ନେଇ ପଡ଼ାବାସୀ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଏହା ପ୍ରତି କାହାରି ଦୃଷ୍ଟି ପଡ଼ୁନଥିବା ପଡ଼ାବାସୀଙ୍କ ଅଭିଯୋଗ। ଏହାକୁ ନେଇ ପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ ଏଠାରେ ନଳକୂପ ବସେବାକୁ ଗ୍ରାମବାସୀଙ୍କ ଦାବି ହେଉଛି। ପାଣି ଅସୁବିଧାକୁ ନେଇ ବଡ଼ରମା ନବନିର୍ବାଚିତ ସରପଞ୍ଚ ବିଜୟ କୁମାର ନାୟକଙ୍କୁ ପଚରାଯିବାରୁ ସେ କହିଥିଲେ ପ୍ରକୃତରେ ସେହି ପଡ଼ାରେ ପାଣିକୁ ନେଇ ବହୁତ ଅସୁବିଧା ଅଛି। ଅନେକ ସମୟରେ ଲୋକେ ଝରଣା ପାଣି ପିଇ ରୋଗ ଆକ୍ରାନ୍ତ ହେଉଛନ୍ତି। ମୋ ପଞ୍ଚାୟତ ଅଫିସରେ ଏହାର କଥା ପକାଇ ଯଥାଶୀଘ୍ର ସେଠି ପାଣି ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି। ଜମାନକ୍ରିୟାରୁ ଲିପଟ ନାୟକଙ୍କ ରିପୋର୍ଟ, AKN ନ୍ୟୁଜ।